ଆଜି ଜୁନ୍ 5 ତାରିଖ, ଆଜି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ଆମ ଦୀନମାନସ ଜାଗରଣ ପରିଷଦ ତରଫରୁ କିଛି ଚାରା ବୃକ୍ଷ ରୋପଣ କରୁଛୁ। ପରିବେଶକୁ ସୁରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ, ଅକ୍ସିଜେନର ଅଭାବ ଜନିତ ସମସ୍ୟାରୁ ଦାଉରୁ ରକ୍ଷା କରିବା ପାଇଁ ଏହି ପଦକ୍ଷେପ ନେଇଛୁ। ଗଛଟିଏ ତାର ପତ୍ର, ଫୁଲ, ଫଳ, ଛାଲି, ଗଣ୍ଡି, ଡାଳ ଓ ଚେର ଆଦି ସବୁକିଛି ଯେପରି ସଂସାର ପାଇଁ ଉତ୍ସର୍ଗ କରିଦେଇଥାଏ, ମାତ୍ର କୌଣସି ନା କୌଣସି ବାହାନାରେ ପ୍ରତିଦିନ ମଣିଷ ସେହି ଗଛକୁ ଧ୍ୱଂସ କରିବାରେ ଲାଗିଥାଏ। ଗଛ ତ ସେହି ପରିମାଣରେ ଲଗାଯାଉନି, ମାତ୍ର ପ୍ରତିଦିନ କଟାଯାଉଛି। ଫଳରେ ବିଶୁଦ୍ଧ ବାୟୁ ଟିକେ ମିଳୁନି, କିନ୍ତୁ ବିଶ୍ୱ ତାପମାନ ବୃଦ୍ଧି ପାଇ ଚାଲିଛି। ଗଛଟିଏ ଅର୍ଥ ଜୀବଜଗତ ପାଇଁ ଆଶୀର୍ବାଦ ସଦୃଶ। ଗଛଟିଏ ତାର ସବୁକିଛି ସୃଷ୍ଟି ପାଇଁ ହିଁ ସମର୍ପି ଦେଇଥାଏ। ତା ଛାଇର ଶୀତଳତା ଜୀବନ ରକ୍ଷା କରିପାରେ। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଗଛର ମହତ୍ତ୍ୱକୁ ଜାଣିବା ଓ ବୁଝିବାର ସମୟ ଆସିଛି। ସୃଷ୍ଟି ପାଇଁ ଗଛଟିଏର ମହତ୍ତ୍ୱ ଜାଣି ନିଜର କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହୋଇ ଅଧିକରୁ ଅଧିକ ଗଛ ଲଗାଇବା ଆବଶ୍ୟକ ବୋଲି ବିଶ୍ୱ ପରିବେଶ ଦିବସ ଅବସରରେ ଦୀନମାନସ ଜାଗରଣ ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ରେମୁଣା ଏନ୍ଏସି ଅନ୍ତର୍ଗତ ଅଚ୍ୟୁତପୁର ନିକଟରେ ହୋଇଥିବା କାର୍ଯ୍ୟକ୍ରମ ପରେ ପରିଷଦର କର୍ମକର୍ତ୍ତା ଗାଁ ପଡ଼ିଆ ଏବଂ ଗାଁ ମନ୍ଦିର ନିକଟରେ ଚାରାଗଛ ଲଗାଇଥିଲେ। ଅଶୋକ, ଚମ୍ପା, ବଉଳ, ଦେବଦାରୁ, ଆମ୍ବ, ଆକାଶୀ ଇତ୍ୟାଦି ଚାରାଗଛ ରୋପଣ କରାଯାଇଥିଲା। ପରିଷଦର ସଭାପତି ପ୍ରଦୀପ କୁମାର ଭୂୟାଁ ଏବଂ ସମ୍ପାଦକ ମାନସ ରଞ୍ଜନ ରାଉତଙ୍କ ନେତୃତ୍ୱରେ ଚାରାଗଛ ରୋପଣ କାର୍ଯ୍ୟକ୍ରମରେ ସୁମିତ୍ରା ସାହୁ, ନାରାୟଣ ନାୟକ, ସତ୍ୟରଞ୍ଜନ ନାୟକ, ରାଇମୋହନ ଦାସ, ଶିଶିର କୁମାର ରାଜ, ଅଭିନାରାୟଣ ଦାସ, ମନୋଜ କୁମାର ଭୂୟାଁ, ସୂର୍ଯ୍ୟଦେବ ନାୟକ ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ଆଜି ଗଛ ଲଗେଇ ବହୁତ ଖୁସି ଅଛି। ନମସ୍କାର, ମୁଁ ଦୀନମାନସ ଜାଗରଣ ପରିଷଦର ସଭାପତି ପ୍ରଦୀପ କୁମାର ଭୂୟାଁ। ଆଜି ବିଶ୍ୱ ବୃକ୍ଷରୋପଣ ଦିବସ। ଗାଁବାସୀଙ୍କ ସହଯୋଗରେ ଆମେ ଏଠି ଅକ୍ସଫୋର୍ଡ ସ୍କୁଲ ସାମ୍ନାରେ କିଛି ଗଛ ରୋପଣ କଲୁ। ଦୀନମାନସ ଜାଗରଣ ପରିଷଦ ତରଫରୁ ଆଜି ଅଚ୍ୟୁତପୁର ଅକ୍ସଫୋର୍ଡ ସ୍କୁଲ ସାମ୍ନାରେ ବିଭିନ୍ନ ପ୍ରକାର ଗଛ, ଯାହାକି ଆପଣଙ୍କର ଅଶୋକ, ବଉଳ ଗଛ ଏବଂ ଚମ୍ପା ଗଛ, ବହୁ ବିଭିନ୍ନ ପ୍ରକାର ଗଛ ଗ୍ରାମବାସୀଙ୍କ ଉପସ୍ଥିତିରେ ଏଠି ରୋପଣ କରାଗଲା। ତାକୁ ଆମ ଗ୍ରାମବାସୀ ବହୁତ ସ୍ୱାଗତ ଜଣାଉଛୁ।